ହଁ ଦେଖନ୍ତୁ, ଆମେ ବିଗତ ମାସ 26 ତାରିଖ ଦିନ ଆମେ ତାକୁ ଡିଟେକ୍ଟ କରିଥିଲୁ ଯେ ଛତାମ ରିଜର୍ଭ ଫରେଷ୍ଟ ଯେଉଁ ରହିଛି ରାଜଗାମପୁର ଅଞ୍ଚଳରେ, ସେଥିରେ ଗୋଟେ ସିଙ୍ଗଲ ଟସ୍କର ବୁଲୁଛି ଏବଂ ତା'ର ଆଗ ଗୋଡ଼ ରାଇଟ୍ ସାଇଡ଼ ଗୋଡ଼ରେ କୌଣସି ପ୍ରକାର ଇଞ୍ଜୁରି ହୋଇଛି। ତ ଯେହେତୁ ସେ ଜଙ୍ଗଲ ଭିତରେ ବୁଲାବୁଲି କରୁଛି, ଆମେ ଠିକ୍ ଭାବରେ ଜାଣିପାରିଲୁନି ତା'ର ନେଚର ଅଫ୍ ଇଞ୍ଜୁରି କ'ଣ ରହିଛି। ତ ତା'ପରେ ଆମେ ଡ୍ରୋନ୍ ମାଧ୍ୟମରେ ତାକୁ ବିଗତ ଦିନରେ ତାକୁ ଟ୍ରେସ୍ ଆଉଟ୍ କଲୁ ଏବଂ ତା'ର ମୁଭମେଣ୍ଟକୁ ଗତିବିଧି ଲକ୍ଷ୍ୟ କଲୁ। ଲକ୍ଷ୍ୟ କଲାପରେ ଆମେ ସରକାରଙ୍କୁ ଜଣାଇଥିଲୁ ଆମର ହାୟର ଅଥରିଟିଙ୍କୁ, ଏବଂ ଆମେ ଟ୍ରାଙ୍କୁଲାଇଜ୍ କରିକି ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଆମେ ଗୋଟେ ଟିମ୍ ଗଠନ କଲୁ। ଏବଂ ସରକାରଙ୍କର ପରମିସନ୍ ପାଇଲା ପରେ ଆମେ 2 ଜଣ ଡକ୍ଟର, ସେଥିରେ ଭେଟନାରୀ ଡକ୍ଟର ଆମ ଡିପାର୍ଟମେଣ୍ଟରେ ନିୟୋଜିତ ଅଛନ୍ତି, କେଉଁଝରରୁ ଗୋଟେ ଟିମ୍ ଆସିଛନ୍ତି, ଆମର ରାପିଡ୍ ରେସ୍ପନ୍ସ ଟିମ୍ ଅଛନ୍ତି, ଏବଂ ଆମର RCCF ସାର୍, DFO, SCF ସମସ୍ତେ କାଲି ଆମେ ଯୋଜନା କରିଥିଲୁ ତାକୁ ଟ୍ରାଙ୍କୁଲାଇଜ୍ କରିକି ଟ୍ରିଟମେଣ୍ଟ କରିବା ପାଇଁ। କିନ୍ତୁ ଯେହେତୁ ସେ ଜଙ୍ଗଲ ଭିତରେ ରହିଲା, ଟ୍ରାଙ୍କୁଲାଇଜ୍ କରାଯାଇପାରିଲାନି, ତଥାପି ଆମେ ତା'ର ସେଇ ପ୍ରୋସେସ୍ ଜାରି ରହିଛୁ, ଟିମ୍ ଲାଗିଛନ୍ତି ସେ ହାତୀ ପଛରେ, ଏବଂ ହୁଏତ ଆଜି ଯଦି ଡିଟେକ୍ଟ ହୋଇଯାଏ ମଧ୍ୟ ଆଜି ମଧ୍ୟ ଆମେ ଟ୍ରାଙ୍କୁଲାଇଜ୍ କରିକି ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଯୋଜନା। ଶୁଣ୍ଢ ଅଛି, ସେଥିରେ କୌଣସି ପ୍ରକାର ପୂର୍ବରୁ ଇଞ୍ଜୁରି ହୋଇଛି, ବଟ୍ ସେଇଟା ହିଲିଂ ହୋଇଯାଇଛି, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ସେ ଏଇଟା ଯାହା ଲୋକ ଗାଁ ଲୋକମାନେ କହୁଛନ୍ତି କିମ୍ବା ଆମ ଷ୍ଟାଫ୍ କହୁଛନ୍ତି, 2016 ମସିହାରୁ ସେଥିରେ ଇଞ୍ଜୁରି ହୋଇଥିଲା, ବଟ୍ ଏବେ ରିକଭରି ହୋଇଯାଇଛି, କୌଣସି ପ୍ରକାର ସେଥିରେ ଅସୁବିଧା ନାହିଁ। ଡେଫିନାଇଟ୍ଲି ଟ୍ରାଙ୍କୁଲାଇଜ୍ କଲା ପରେ ଆମର 2 ଜଣ ଡକ୍ଟର, ସ୍ପେଶାଲ ଡକ୍ଟର ରଖାହୋଇଛି, ସେମାନେ ଟ୍ରିଟମେଣ୍ଟ କରିବେ। जदि आपंक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।